ৱেলকম টু মহল প্লিজ লাইক চেয়াৰ এণ্ড সবসক্ৰাইব আমি আজি পঢ়িবা সপ্তম শ্ৰেণী ইতিহাস বহি পঞ্চম অধ্যায় ধৰ্ম সংস্কাৰ আন্দোলন এঞ্চলিক সংস্কৃতিৰ বিকাশ এই অভ্যাস কাৰ্য আজি আমি আলোচনা কৰিব পাঠ্যপুস্তক অন্তৰ্গত প্ৰশ্নাৱলীৰ উত্তৰ এক নম্বৰ নিম্নলিখিত প্ৰশ্নগুডিকৰ ଉତ୍ତର ଦିଅ କ ନମ୍ବର ପ୍ରଶ୍ନ ଭକ୍ତି ଓ ସୁଫି ଧର୍ମ ପ୍ରଚାର ହେବାର କାରଣ ଗୁଡ଼ିକ କ'ଣ ଉତ୍ତର ମଧ୍ୟ ଯୁଗରେ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା ଉଭୟ ଧର୍ମର ସନ୍ଥମାନେ ଧର୍ମକ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବାକୁ ଚେଷ୍ଟା କରିଥିଲେ ବିଭିନ୍ନ ଭଜନ ଦୁହା କାବ୍ୟ ରଚନା କରିଥିଲେ ଯାହାଫଳରେ ଉଭୟ ଧର୍ମର ପ୍ରଚାର ହୋଇଥିଲା ଛଅ ନମ୍ବର ପ୍ରଶ୍ନ ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ ଉତ୍ତର ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ହେଲା ହେଲା ସରଳ ଓ ନିରା ନିରାଡମ୍ବର ଭାବେ ଧର୍ମ ଉପାସନା କରିବା ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କୁ ଉପାସନା କରିବା ঘ প্রশ্ন ভক্তি ধর্মর প্রচারক নাম লেখ উত্তর ভক্তি ধর্মর প্রচারক মানে হলে কবির গুরু নানক ও শ্রী চৈতন্য এ ব্যতীত অন্য মানে হলে জ্ঞানেশ্বর নামদেব তুকারাম ইত্যাদি ওরা ঘন নম্বর প্রশ্ন কন সুফি ধর্ম কেউ মানে প্রচার করে উত্তর সুফি ধর্ম মুসলমান সন্থ বা ফকিরু সুফি কুহা যায়। ସୁଫି ଧର୍ମ ଖାଜା ମୁଇନୁଦ୍ଦିନ ଚିଷ୍ଟି ନିଜାମୋଇନୁଦ୍ଦିନ ଅଉଲିଆ ବାପା ଫର୍ଦ୍ଦି ଶାହା ଆଲାମ ବୁଖାରୀ ବାହାଉଦ୍ଦିନ ଜାକାରିଆ ଇତ୍ୟାଦି ସୁଫି ଧର୍ମ ପ୍ରଚାର କରିଥିଲେ ଓ ନମ୍ବର ପ୍ରଶ୍ନ ଭକ୍ତି ଓ ସୁଫି ଧର୍ମ ପ୍ରଚାରର ଫଳାଫଳ କ'ଣ ହେଲା ଉତ୍ତର ଭକ୍ତି ଆନ୍ଦୋଳନର ପ୍ରଭାବ ଇସଲାମ ଲୋକ ଓ ସନ୍ଥମାନଙ୍କ ଉପରେ ପଡ଼ିଥିଲା ଉଭୟ ହିନ୍ଦୁ ଓ ମୁସଲମାନମାନେ ପରସ୍ପର ନିକଟବର୍ତ୍ତୀ ହେଲେ ଓ ସେମାନଙ୍କ ମଧ୍ୟରେ ଭେଦଭାବ କମିଗଲା ସମସ୍ତେ ଉପଲବ୍ଧି କଲେ ଯେ ଈଶ୍ୱର ଏକ ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଘଟିଲା ତାପରେ କ'ଣ ହେଲା ଲୋକେ ଜାତି ପ୍ରଥା ନାରୀମାନଙ୍କୁ ନୂନ ସ୍ଥାନ ଦେବା ଭଳି କୁପ୍ରଥାର ଦୁଗୁଣ ଜାଣି ପାରିଲେ সর্বোপরি হিন্দু ও মুসলমান মানে পরস্পরর ধর্মপীঠ প্রত্যেক আকৃষ্ট হলে যা দ্বারা সেম ভাইচারা ভাব বৃদ্ধি পাইলা। চ প্রশ্ন মধ্যযুগের আঞ্চলিক ভাষা ও সাহিত্যর বিকাশ কিন্তু উত্তর দেখা ଉତ୍ତର ହେଲା ମଧ୍ୟ ଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ହୋଇଥିଲା କାରଣ ଭକ୍ତି ଧର୍ମର ପ୍ରଭାବ ଯୋଗୁଁ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା କରାଯାଇଥିଲା ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ କରାଯାଇଥିଲା ଛଅ ନମ୍ବର ପ୍ରଶ୍ନ ଚିତ୍ରକଳାର ବିକାଶ ମଧ୍ୟ ଯୁଗରେ କିପରି ହୋଇଥିଲା ଉତ୍ତର ମଧ୍ୟ ଯୁଗରେ କାନ୍ଥବାଡ଼ ମାନଙ୍କରେ ବଡ଼ ବଡ଼ ଚିତ୍ର ଅଙ୍କନ କରାଯାଉଥିଲା ଓ ପୁସ୍ତକ ଗୁଡିକରେ ରଙ୍ଗୀନ ଚିତ୍ର ଗୁଡ଼ିକ ଛପା ଯାଉଥିଲା ରାଜା ମାନଙ୍କର ପୃଷ୍ଠପୋଷକତା ଚିତ୍ରକଳା ପ୍ରତି ରହିଥିଲା ମଧ୍ୟ ଯୁଗରେ ରାଜାମାନେ ଚିତ୍ର ଉପରେ ଗୁରୁତ୍ୱ ଦେଉଥିଲେ ଆକବର ନିଜେ ତସ୍ବିର ଖାନ ନିର୍ମାଣ କରିଥିଲେ କ୍ଷୁଦ୍ର କ୍ଷୁଦ୍ର ଚିତ୍ରମାନଙ୍କୁ ରଙ୍ଗ ଦେବା ଶୈଳୀର ବିକାଶ କରାଯାଇଥିଲା ଆକବର ତାଙ୍କ ରାଜଦରବାରରେ ରାଜ ଦରବାରରେ ଅନେକ ଚିତ୍ରକରମାନଙ୍କୁ ନିଯୁକ୍ତି ଦେଇଥିଲେ ଆକ୍ବରଙ୍କ ବ୍ୟତୀତ ଅନ୍ୟ ମୋଗଲ ଶାସକ ଓ ଦାକ୍ଷିଣାତ୍ୟର ଅନେକ ପ୍ରାଦେଶିକ ରାଜାମାନଙ୍କ ପୃଷ୍ଠପୋଷକତାରେ ଚିତ୍ରକଳାର ଅନେକ ଉନ୍ନତି ହୋଇଥିଲା ଭିରେ କ'ଣ ଥିଲା ଭାରତୀୟ ଓ ପାରସିକ ଚିତ୍ରକର ମାନେ ମିଶି ଏକ ନୂତନ চিত্ৰকল শৈলীৰ বাকশ ঘটাইলে জনপ্ৰিকাশপৰাই মধ্যুগৰে নিজাই পদক্ষেপগুড়িক লেখ উত্তৰ মধ্যুগ ৰাজাও সম পৃষ্ঠপোষকতাৰে সংগীত কলাৰ উন্নতি হৈছিল ভক্তি আৰু সুফি ধৰ্মৰ প্ৰচাৰক মানে সংগীত সমাৱেশ আয়োজন কৰি ভক্তি সংগীতগুড়িক জনপ্ৰিয় কৰিলে ଅମୀର ଖୁସ୍ରୁ କବାଲି ମାଧ୍ୟମରେ ସୁଫି ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ କହିଲା ଆକ୍ବରଙ୍କ ଦରବାରରେ ସଙ୍ଗୀତକ ତାନ୍ସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ ଅମୀର ଖୁସ୍ରୁ ସୀତା ସୀତାର ନାମକ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ ଏହା ସହିତ ସଙ୍ଗୀତରେ ତବଲା ଆଉ ସାରଙ୍ଗୀ ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି ସେଗୁଡ଼ିକ ମଧ୍ୟରୁ ତା ପାଖରେ ଠିକ ଚିହ୍ନ ଦିଅ ଖା କବିର କେଉଁଠାରେ ଜନ୍ମଗ୍ରହଣ କରିଥିଲେ କବିର ବନାରସରେ ଜନ୍ମଗ୍ରହଣ କରିଥିଲେ ଉତ୍ତର ଦେଲା ଖରାଦେଲା ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ କବିର ନା ଗୁରୁ ନାନକ ନା ଗୋବିନ୍ଦ ସିଂ ନା ତୁକାଲମ ଉତ୍ତର କଣ ଗୁରୁ ନାନକ ଗଣ ନମ୍ବର ପ୍ରଶ୍ନ ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ ଗୋପ ଦାସ ମଧୁ ଦାସ ହରିଦାସ ନା ଗୋବିନ୍ଦ ଦାସ ଉତ୍ତର ହେଲା ହରିଦାସ ଘର ପ୍ରଶ୍ନ ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାର କରିଥିଲେ ଗୁଜୁରାଟ ମହାରାଷ୍ଟ୍ର କେରଳ ନା ତାମିଲନାଡ଼ୁ ଉତ୍ତର ହେଲା ମହାରାଷ୍ଟ୍ର ମୋର ହେଲା କ'ଣ ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ ଗିଆସପୁର ଦିଲ୍ଲୀ ଗୁରୁ ଗାଁ ମଥୁରା ଉତ୍ତର ହେଲା ଗିଆସପୁର ছয়ে ক'লা মহাভাৰত আৰু ৰামায়ণ কু কি বং ভাষাৰে অনুবাদ কৰি নশৰত শ্বাহ মহ হৰিহৰ শ্বাহ উত্তৰ হল নশৰত শ্বাহ তাৰপৰা ছমুক্ত মাল্য দা কেখা যায় তামিল না তেলুগু বংগা নলয়ালাম উত্তৰ হল তেলুগু জা প্ৰশ্ন কালবিৰ খান কি নিৰ্মাণ কৰিলে জাহাংগীৰ শাহান আকবৰ ন বাবৰ উত্তৰ হল আকবৰ কৰিলে ঝ ৰাগ দৰ্পণ কেও চুলতান সময় লেখা যাবৰ না মহম্মদ তুগলক ফিৰুজ শাহ তুগলক উত্তৰ হল ফিৰজ শাহ তুগলক সময়ত দেখিয়া তিনি নম্বৰ কলা যে অলগা তাৰ পাখেৰে গোল বুলা দে কবিৰ গুৰু নানক শ্বাহ আলম বুখাৰী জ্ঞানেশ্বৰ উত্তৰ হ'ল এইটাই শাহ আলম বুখাৰী এই চবৰে আমি গোল বুল এমি দেখ সেই খৰে কণ বিজক গুৰুগ্ৰন্থ চাহেব চৈতন্য চিৰতামত বা ফৰিদ উত্তৰ হ'ল গোটেই বা ফৰিদ এই গোল বুলাইলা তাৰপৰা দেখ গৰে কণ পদ্মৱতী হিন্দী তেলুগু পঞ্জাৱী উত্তৰ হ'ল পদ্মৱতীৰে আমি গোল বুলাইলে তাৰপৰা দেখ তবলা ঢোলক हारमोनियम मृदुंगला क हारमोनियमे गोल बोला गा चंदंबर कला कस्तंभ द्याय नाम सहित ख स्तंभ द्या पुस्तक को गारटाणी जोड कं द्यायची गुरु नक सरळा दास जगन्नाथ दासंभला दा? महाभारत भागवत आ कं झाला दा? दाडी रमायण आदि ग्रंथ राग द्रपण उत्तर देखील चला देख उत्तर क स्तंभ कस्तंभ ख स्तंभ गुरु नानक नक कण आदि ग्रंथ सरळा दास महाभारत लिखी लेके ना